ଦେଖନ୍ତୁ କୋଟି ଓଡ଼ିଆଙ୍କର ଆରାଧ୍ୟ କେବଳ ଓଡ଼ିଆ ନୁହେଁ ଭାରତର କୋଣ ଅନୁକୋଣରୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧାଭାବ ଭକ୍ତିଭାବ ଅଛି ଏବଂ ଭାରତ ବାହାରେ ବି ଆପଣ ଇସ୍କନର କଥା କୁହନ୍ତୁ ବା ଫିଲାଡେଲଫିଆଠୁ ଆରମ୍ଭ କରି ସ୍କଟଲ୍ୟାଣ୍ଡ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରତି ସମସ୍ତ ଶ୍ରଦ୍ଧାଳୁଙ୍କର ଏକ ଅନନ୍ୟ ଭାବାବେଗ ରହିଛି। ସେ ଭାବାବେଗକୁ ଭଦ୍ରକ ଜିଲ୍ଲା ପ୍ରଶାସନ ମୁଁ କହିବି ବିଜେଡ଼ି ପ୍ରଶାସନ ଯେଉଁଭଳି ଭାବରେ ଆଘାତ ପହଞ୍ଚେଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ନିନ୍ଦା କରିବାକୁ ମଧ୍ୟ ଶବ୍ଦର ଅଭାବ ରହିଛି। କଥାରେ ଅଛି ବାହାଘର ସରିଗଲା ପରେ ବେଦୀ ମୁହଁ ପୋଡ଼ା, ସେଭଳିଆ ଉତ୍ସବ ସରିଗଲା ପରେ କ'ଣ ଜଗନ୍ନାଥ ଅଲୋଡ଼ା? ଏ କଥାଟିକୁ ଯେତେବେଳେ ଚିନ୍ତା କରାଯାଉଛି ନିଶ୍ଚୟ ଭାବରେ ଜଣେ ଓଡ଼ିଆ ଭାବରେ ଆମେ ରାଜନୈତିକ ଗଣ୍ଡି ଭିତରେ ସୀମିତ ରହିବା ନାହିଁ। ଆମେ ଜଣେ ଜଣେ ଓଡ଼ିଆ ଭାବରେ ଚିନ୍ତା କରିବା। କୋଟି ଓଡ଼ିଆଙ୍କର ଆରାଧ୍ୟଙ୍କୁ ଯେଉଁଭଳି ଭାବରେ 3 ଦିନ ଧରିକି ଶୀତ କାକର ବର୍ଷା ଖରାରେ ସ୍ଥାନିତ କରାଗଲା, ସମସ୍ତଙ୍କୁ ମନେ ପକାଇଲ, ଜଗନ୍ନାଥଙ୍କୁ ଭୁଲିକି ଚାଲିଗଲ। ଏକା ଜଗନ୍ନାଥ ପଡ଼ିଆ ଭିତରେ ପଡ଼ିକି ରହିବେ, ଖରାରେ ପଡ଼ିକି ରହିବେ, ବର୍ଷାରେ ପଡ଼ିକି ରହିବେ, କାକରରେ ପଡ଼ିକି ରହିବେ। ଇଏ କାହା ପ୍ରତି କ'ଣ ସୂଚାଇବାକୁ ଚେଷ୍ଟା କରୁଛନ୍ତି? ଆପଣ ଅର୍ପଣର କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ପରିକ୍ରମା ପ୍ରକଳ୍ପର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ସାମାନ୍ୟ ପଡ଼ିଆ ଭିତରେ ଛାଡ଼ି ଦେଇକି ଜଗନ୍ନାଥ ଆଗକୁ ଝୁଲିକି ପଡ଼ିକି ରହୁଛନ୍ତି। ଇଏ ବୋଧହୁଏ ମୁଁ କହିବି କଳାପାହାଡ଼ ଯେତେବେଳେ ଆକ୍ରମଣ କରିଥିଲା ତକିକାହାର କି ଯେଉଁ କିମ୍ବଦନ୍ତୀ ଅଛି ଜଗନ୍ନାଥଙ୍କୁ ଗୋପ୍ୟ ହେବାକୁ ପଡ଼ିଥିଲା ଚିଲିକାରେ, ସେତେବେଳେ ଯେଉଁଭଳି ଭାବରେ ଅପମାନିତ କରାଯାଉଥିଲା, ଆଜି ମଧ୍ୟ ଏ ଶାସନରେ ଏ କଳାପାହାଡ଼ ଶାସନରେ ଜଗନ୍ନାଥଙ୍କ ପ୍ରତି ସେଭଳି ଭାବରେ ଯେଉଁ ଅପମାନ ଏବଂ ଅସମ୍ମାନ କରାଯାଉଛି ଏହାକୁ ସାଧାରଣ ଓଡ଼ିଆ କେବେ ବି କ୍ଷମା କରିବେ ନାହିଁ। ଆଜ୍ଞା ମୁଁ ବି ଆଜି ଜଣେ ରାଜନୈତିକ ବ୍ୟକ୍ତି ଭାବରେ କହୁନାହିଁ, ଜଣେ ସାଧାରଣ ଓଡ଼ିଆ ଭାବରେ ଏ ହୃଦୟକୁ କଷ୍ଟ ଦେଉଛି, ଆଘାତ ଦେଉଛି। ଏ ପ୍ରତି ପ୍ରଭୁ ଜଗନ୍ନାଥ ନିଶ୍ଚୟ ବିଚାର କରିବେ। ମୁଁ ଆଜ୍ଞା ଦାୟୀ ଏଥିପାଇଁ ମୁଁ ନିଜେ ଜଣେ ଓଡ଼ିଆ ଭାବରେ ମୋତେ କଷ୍ଟ ହେଉଛି ଯେ ଏମିତି ଗୋଟେ ସରକାରକୁ ଆମେ ନିର୍ବାଚିତ କରିଛନ୍ତି, ପୁଣି ଗୋଟେ ସରକାର ଜଗନ୍ନାଥଙ୍କୁ ନେଇକି ମାର୍କେଟିଂ କଲା। ଆପଣ ଚିନ୍ତା କରନ୍ତୁ କାମିଆ ଜାନିଙ୍କ ଠାରୁ ଆରମ୍ଭ କରି ଯେଉଁ ଗୋମାଂସ ଭକ୍ଷଣ କରି ପୁରୀ ମନ୍ଦିର ଭିତରକୁ ପ୍ରବେଶ କରାଇବା, ତାପରେ ଜଗନ୍ନାଥ ଯିଏ ରଥରେ ଯିବା କଥା, ରାଜକୀୟ ପହଣ୍ଡିରେ ଝୁଲି ଝୁଲି ଜଗନ୍ନାଥ ଯିବା କଥା, ତାଙ୍କୁ ଅଟୋରେ କେଉଁଠି ଟ୍ରଲିରେ ବସେଇକି ବୁଲେଇବା, ଏସବୁ ଘଟଣାକ୍ରମକୁ ଯଦି ବିନ୍ଦୁ ଗୁଡ଼ିକୁ ଆପଣ ଯୋଡ଼ିବେ ନିଶ୍ଚିତ ଭାବରେ ଯେଉଁ କଥା ମୁଁ ଆଗରୁ କହିଥିଲି ଇଏ ଓଡ଼ିଆ ସଭ୍ୟତାକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଜଗନ୍ନାଥ ସଂସ୍କୃତିକୁ ଆକ୍ରମଣ କରୁଛନ୍ତି। ଏଥିପାଇଁ ଦାୟୀ ଜିଲ୍ଲା ପ୍ରଶାସନ, ଏଥିପାଇଁ ଦାୟୀ ଯେଉଁମାନେ ଏ ଦାୟିତ୍ୱର ଅଫିସରମାନେ ରହିଲେ, ଏଥିପାଇଁ ଦାୟୀ ବିଜୁ ଜନତା ଦଳ ଯିଏକି ଜଗନ୍ନାଥଙ୍କୁ ପ୍ରଚାରର ସାମଗ୍ରୀ ବୋଲି ଭାବୁଛି।